ये ହେଉଛି रिंकू ଲୋକଙ୍କ ଠାରୁ ଡ୍ରଇଂ ବାହାନାରେ ପଇସା ମାଗି ଖାଏ। रिंकू भाई को टिके कॉल कर देखबी। ହ୍ୟାଲୋ, कोठी अच्छा भाई? ମକାବାଡ଼ି ପଟେ ଟିକେ ଯିବାର ଅଛି ଭାଇ। हो भाई। କାମ ଥିଲା କି? ହଇ ପରେ କଲ୍ କରିବି। ଥିଲା ଆଜି ଏତେ ବଡ଼ ବଡ଼ ହେଇଗଲା କେମିତି ହେଲା? ଯିବି ମଖା ତ ଦେଖି ଦେଲେଣି। ଭାଇ କଲ୍ କରି ଦେଖିବି। ହ୍ୟାଲୋ। ହ୍ୟାଲୋ ଭାଇ, କିଟା ଗୋଟେ କହୁଥିଲ ପରା ମନ୍ଦିର ପାଖରେ ଆସ। ହଁ ଆସିଛି ଭାଇ। ଭାଇ ଭାଇ ବସ ତେବେ। ଭାଇ ମୋର ଗୋଟେ ଡ୍ରଇଂ କରିଦିଅ। ହଁ ଭାଇ କରିଦେବି। ଆଡ଼ଭାନ୍ସ କେତେ ପଇସା ଦେଇଥ? ହଁ କେତେ ପଇସା ଦେବି? ସେ ନାଇଁ ଭାଇ 500 ଟଙ୍କା ଦେଇଥ। ହଉ ଭାଇ ପଇସା ନିଅ। ହଉ ଭାଇ ଆସୁଛୁ ତେବେ। ହଉ ମୁଁ ବି ଯାଉଛି। ଭାଇ ତମ ଫ୍ରେଣ୍ଡ ଗୋଟେ କରିଦେବି। ଭାଇ ଗୋଟେ କରିଦିଅ। ଆଡ଼ଭାନ୍ସ କେତେ ପଇସା ଦେଇଥ ଭାଇ? ହଁ ଭାଇ 500 ଗୋଟେ ନେଇଥ। ଆସୁଛି ଭାଇ। ହଁ ଭାଇ। 3 days later. अबे भाई ने उल्टा पिंचित रे। अबे तो जानिनु बे भाई ड्राइंग कर दे बोला कुआडे गला रे। हां भाई से के दिन हला गां रे नहीं तांको घरे जीवा। बेगी बेगी रे आसा चला। घरे तो ताला पड़ची। हां किंती करो भाई? हां चल जीवा तेरे। अभी मजा आएगा ना भिड़ो। ଭାଇ ତମର ଡ୍ରଇଂ ନିଅ। अबे से हमको ठोकी देला 500 ने। भाई भाई राम हां मारी जीवा चल। एटी सवा बसीती सिटी स्टार्ट।